ପାଇଁ ବନ୍ଧା ପଡିଲା ସାର୍ଟିଫିକେଟ୍, ଘରୋଇ କଲେଜର ଜୁଲମ, ଶ୍ରମିକ ସାଜିଲେ ଡିପ୍ଲୋମା ଛାତ୍ରୀ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଚାଇପୁରର ଦୁଇ ଭଉଣୀ ଲୋଜି ଏବଂ ରୋଜି। ଲୋଜି ବେହେରା ଖୋର୍ଦ୍ଧା ଜିଲ୍ଲାର ବରୁଣାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି କଲେଜର ଡିପ୍ଲୋମା ଛାତ୍ରୀ। କଲେଜର ବକେୟା 24,500 ଟଙ୍କା ଦେଇନଥିବାରୁ ମିଳୁନି ସାର୍ଟିଫିକେଟ୍। ତିନି ବର୍ଷ ପାଠ ପଢି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ସାର୍ଟିଫିକେଟ୍ ପାଇଁ ସିଧାସଳଖ ମନା କରିଦେଇଥିଲେ କଲେଜ କର୍ତ୍ତୃପକ୍ଷ। ହେଲେ ଉଚ୍ଚ ଶିକ୍ଷା ପାଇଁ ଆଶା ରଖିଥିବା ଲୋଜିଙ୍କୁ ଘାରିଛି ପାଠ ପଢିବା ନିଶା। ସେଥିପାଇଁ ହାତରେ କୋଦାଳ, ମୁଣ୍ଡରେ ମାଟି ଝୁଡି ଉଠାଇବାକୁ ପଛାଇ ନାହାନ୍ତି। ମନରେଗାରେ ସାମିଲ ହୋଇ ମାଟି କାମ କରି ଅର୍ଥ ଯୋଗାଡ଼ରେ ଲାଗି ପଡିଛନ୍ତି। ସେହିପରି ଲୋଜିଙ୍କ ସାନ ଭଉଣୀ ରୋଜି, ବୟସ 19, କିଷ୍ଟ କଲେଜର ଛାତ୍ରୀ। ବାପା ମା ଦିନ ମଜୁରିଆ ହୋଇଥିବା ବେଳେ ବଡ ଭଉଣୀ ସହ ମିଶି ରୋଜି ବି ଶ୍ରମିକ ଭାବେ କାମ କରୁଛି, ଯାହାକି ସାରା ଡେଲାଙ୍ଗ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଥମେ ଗଣମାଧ୍ୟମକୁ ଧନ୍ୟବାଦ ଜଣାଇବି, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି, ସେ ପ୍ରତିଶ୍ରୁତି ଦେଇଛନ୍ତି ଚାକିରି ଖଣ୍ଡେ ଦେବେ ବୋଲି, ଆଉ ସାର୍ଟିଫିକେଟ୍ ମୋର ପ୍ରଥମେ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ବ୍ଲକ ଜିଲ୍ଲା ପ୍ରଶାସନ ତରଫରୁ ମୋତେ 30,000 ଟଙ୍କା ସାହାଯ୍ୟ କରିଛନ୍ତି। ଅନ୍ୟପଟେ ଘଟଣା ସମ୍ପର୍କରେ ଜଣାପଡିବା ପରେ ସ୍ଥାନୀୟ ପ୍ରଶାସନ ଗାଁରେ ପହଞ୍ଚି ଲୋଜି ଓ ତାଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି। କଲେଜରୁ ସାର୍ଟିଫିକେଟ୍ ଆଣିବା ସହ ଯୋଗ୍ୟତା ଭିତରେ ଲୋଜିଙ୍କୁ ନିଯୁକ୍ତି ଦିଆଯିବ ବୋଲି କହିଛନ୍ତି। ଏହା ସହିତ ମୋ ପରିବାରର ଏକ ଟିମ୍ ମଧ୍ୟ ଲୋଜିଙ୍କୁ ଭେଟିଛନ୍ତି। ଆଉ ଆମେ ଯାହା ଶୁଣିଲୁ, ଇଭେନ୍ ତାଙ୍କର ସେ ଯେଉଁ ସାନ ଭଉଣୀ ଯିଏକି ପର୍ସୁ କରୁଛନ୍ତି ପାଠ ବିଟେକ୍ରେ, ସେ ଯେଉଁ PMS ପାଉଛନ୍ତି, ସେ PMSର ଟୋଟାଲ୍ ଏମାଉଣ୍ଟଟା ତାଙ୍କ ଏକାଉଣ୍ଟରେ ଯଦି ଚଢ଼ୁଛି, ସେଇଟା କିନ୍ତୁ ଟୋଟାଲ୍ କଲେଜ ନେଇଯାଉଛି, ଆଉ ତାଙ୍କ ହାତକୁ କୌଣସି ପ୍ରକାର ଫଣ୍ଡସ୍ ଆସୁନାହିଁ। ତେଣୁ ସେଠି ମୁଁ ଜାଣିନି ତାଙ୍କର କଲେଜ ଫି କ'ଣ, ଟ୍ୟୁସନ୍ ଫି କେତେ କ'ଣ, କିନ୍ତୁ ତାଙ୍କର ଟୋଟାଲ୍ ଏମାଉଣ୍ଟ କଲେଜରେ କଲେକ୍ସନ୍ କରି ରଖୁଛନ୍ତି। ଆଉ ଇଏ ଯିଏ ଡିପ୍ଲୋମା କରିଥିଲେ, ସେ ତ ଡିପ୍ଲୋମା ପରେ ଆଉ ବିଟେକ୍ କରିନାହାନ୍ତି, ବିଟେକ୍ କରିଥିଲେ ଆମ ଡିପାର୍ଟମେଣ୍ଟ ତରଫରୁ ରହିଛି ଯେଉଁ ପ୍ରୋଭିଜନ୍ ରହିଛି ସ୍କଲାରସିପ୍ ପାଇଁ, ସେଇଟା ଆମେ ତାଙ୍କୁ ଦେବାକୁ ଚେଷ୍ଟା କରିବୁ। ଝିଅର ଯୋଗ୍ୟତା ଭିତ୍ତିକ ନେଇକି ଆମେ ନିଶ୍ଚିତ ଭାବରେ ତାକୁ ଗୋଟେ ଆମ ଓଡ଼ିଶା ମୋ ପରିବାର ତରଫରୁ ତାକୁ ଚୁକ୍ତିଭିତ୍ତିକ ଭାବରେ ହଉ ଆମେ ତାକୁ ଗୋଟେ ଚାକିରି ଦେବା ପାଇଁ ସାର୍ କହିଛନ୍ତି। ତେଣୁକରି ଆମେ ଆଶା ବି ରଖିବା, ତା'ର ଯେଉଁ ଆପଣ ସାର୍ଟିଫିକେଟ୍ କଥା କହୁଛନ୍ତି, ଆମେ କାଲି ଯୋଗାଯୋଗ କରିକି ସେ କଲେଜରୁ ତା ସାର୍ଟିଫିକେଟ୍ ପାଇଁ ଆଣିବା ପାଇଁ ବନ୍ଦୋବସ୍ତ କରିଛୁ ମଧ୍ୟ। ଘରୋଇ କଲେଜର ମନମାନି, ନାମ ଲେଖାଇବା ପରେ ଦେଖାଉଛନ୍ତି ଜୁଲମ, ଗରିବଙ୍କ ଠାରୁ ଆଦାୟ କରୁଛନ୍ତି ଟଙ୍କା, ଆଉ ଟଙ୍କା ଦେଇ ନ ପାରିବାରୁ ଦେଉନାହାନ୍ତି ସାର୍ଟିଫିକେଟ୍। ବନ୍ଧକ ରଖିଥିବା କଲେଜ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।